ସେଇଟା କେବଳ ମ୍ୟୁନିସିପାଲିଟିର ମାନେ ଦାୟିତ୍ୱହୀନ ଯୋଗୁଁ ଏସବୁ ହେଉଛି। ଗତକାଲି ରାତିଠାରୁ ଲଘୁଚାପ ଜନିତ ବର୍ଷା ଫଳରେ ବାଲେଶ୍ୱର ସହରର ବିଭିନ୍ନ ଜାଗାରେ ପାଣି ପଶିଯାଇଛି, ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ମଧ୍ୟ ଭୋଗୁଛନ୍ତି। ଆପଣ ଦେଖନ୍ତୁ, ଏ ନେଇକି ଯେଉଁ କରୋନାର ସଞ୍ଜୀବନୀ କଥା କୁହାଯାଉଥିବା ଯେଉଁ ଟୀକା ନେବା ପାଇଁ ଲୋକମାନଙ୍କର ମଧ୍ୟ ଆଜି ଯେଉଁ ତାରିଖ ଥିଲା ବା ଡେଟ୍ ଥିଲା, ତ ଇଏ ହେଉଛି ଏକ ଟୀକାକରଣ କେନ୍ଦ୍ର ଯେଉଁଠିକି ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଟୀକାକରଣ କେନ୍ଦ୍ର। ଆପଣ ଦେଖନ୍ତୁ, ଲୋକମାନେ ଏଠିକୁ ଟୀକା ନେବା ପାଇଁ ଆସୁଛନ୍ତି, ଯେହେତୁ ଏଠୁ ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, ପାଖାପାଖି ପାପୁଲିଅର ଉପର ପାଖାପାଖି ଯଦି ଆମେ କହିବା ପାଣିରେ ପଶିକି ଲୋକମାନେ ଆସୁଛନ୍ତି ଏ ଟୀକାକରଣ କେନ୍ଦ୍ରକୁ ଟୀକା ନେବା ପାଇଁ। ତା ସହିତ ଆପଣ ଦେଖନ୍ତୁ, ଏଠି ଯେହେତୁ ଜଳ ନିଷ୍କାସନର ସୁବିଧା ନାହିଁ, ଲୋକ ସଞ୍ଜୀବନୀ ନେବା ପାଇଁ ଆସୁଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଏ ଯେଉଁ ଟୀକାକରଣ କେନ୍ଦ୍ରକୁ ଆପଣ ଆସୁଛନ୍ତି, କେତେ ପାଣିରେ ପଶିକି ଆସୁଛନ୍ତି, କାହିଁକି ଏଭଳି ଏଭଳି ପରିସ୍ଥିତି କେମିତି ସୃଷ୍ଟି ହେଲା? କ'ଣ କରିବା, ବର୍ଷା ତ ଛାଡ଼ୁନି, ତିନି ଦିନ ହେଲାଣି ବର୍ଷା ଜୋରରେ ହେଉଛି, ଲଘୁଚାପ ଯୋଗୁଁ ବର୍ଷା ଜୋରରେ ହେଉଛି, ପାଣି ସବୁଆଡ଼େ। ତେଣୁକରି ଜିକା ଯେହେତୁ ସ୍ଲଟ୍ ବୁକିଂ ହେଇଛି, ସ୍ଲଟ୍ ତ ସେମିତି ମିଳୁନାହିଁ, ମୋର ଡେଟ୍ 31 ଅଗଷ୍ଟରୁ ଥିଲା 28 ସେପ୍ଟେମ୍ବର ଲାଷ୍ଟ ଡେଟ୍, ତେଣୁକରି ସ୍ଲଟ୍ ଯେତେବେଳେ ମିଳିଲା ନେବାକୁ ପଡ଼ିବ। ଦୁଇ ଜଣ ଆମ ଫ୍ୟାମିଲି ମେମ୍ବର, ମୋର ଗୋଟିଏ ହେଇପାରିଲା, ତେଣୁକରି ଆଉ ଗୋଟିଏ ବି ହେଇପାରିବ। ପାଣିର ବ୍ୟବସ୍ଥା ଏଠି ଯେହେତୁ ଆପଣ ଦେଖନ୍ତୁ ସହରର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଜାଗାରେ ହୁଏ, ଗାନ୍ଧୀ ସ୍ମୃତି ଭବନ, ଏଠିର ବ୍ୟବସ୍ଥା ଏମିତି, ତାହେଲେ ଅନ୍ୟାନ୍ୟ ଅଞ୍ଚଳର ଅବସ୍ଥା କେମିତି ଥିବ? କାହିଁକି ଏଠି ଏ ସୁବିଧା ଜଳ ନିଷ୍କାସନର ସୁବିଧା କରିନାହାନ୍ତି କାହିଁକି? ମ୍ୟୁନିସିପାଲିଟିର ସେଇଟା ଆଜ୍ଞା ଦାୟିତ୍ୱ, ମ୍ୟୁନିସିପାଲିଟି ଜିନିଷକୁ କରିବା ଦରକାର। ସବୁଆଡ଼େ ପାଣି ପଶୁଛି, ଲାଷ୍ଟ ଥର ବର୍ଷାରେ ସେ ନ୍ୟୁ ମାର୍କେଟ ବିଲ୍ଡିଂ କମ୍ପ୍ଲେକ୍ସରେ ପାଣି ପଶିଗଲା, ଲୋକଙ୍କର ବହୁତ କିଛି କ୍ଷୟକ୍ଷତି ହେଲା। ସେଇଟା କେବଳ ମ୍ୟୁନିସିପାଲିଟିର ମାନେ ଦାୟିତ୍ୱହୀନ ଯୋଗୁଁ ଏସବୁ ହେଉଛି। ଯଦି ଡ୍ରେନେଜ୍ର ସୁବିଧା କରାଯାଆନ୍ତା ଠିକ୍ସେ, ତାହେଲେ ପାଣି ଭଲ ଭାବେ ନିଷ୍କାସନ ହେଇପାରନ୍ତା। ଯଦି ମ୍ୟୁନିସିପାଲିଟି ବା ପୌର କର୍ତ୍ତୃପକ୍ଷ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତ ନିଶ୍ଚିତ ଭାବେ ଏହାର ବ୍ୟବସ୍ଥା ହେଇପାରନ୍ତା ବା ଜଳ ନିଷ୍କାସନ ହେଇପାରନ୍ତା। ତେଣୁ ଯେହେତୁ ଯେଉଁ କରୋନାର ସଞ୍ଜୀବନୀ ଅର୍ଥାତ୍ ଟୀକା ସ୍ଲଟ୍ ବୁକିଂ କରିଛନ୍ତି ସେମାନେ, ତ ଟୀକା ତ ନେବା ପାଇଁ ପଡ଼ିବ, ସେଥିପାଇଁ ପାଣିରେ ପଶିବାକୁ ହେଉ ବା କୌଣସି ଉପାୟରେ ହେଉ ସେମାନଙ୍କୁ ଯିବା ପାଇଁ ପଡ଼ିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ସହରର ଗାନ୍ଧୀ ସ୍ମୃତି ଭବନର ଚିତ୍ର। ଆପଣ ଲୋକମାନେ ବର୍ତ୍ତମାନ ବି ଏ ପାଣିରେ ପଶିକି ପାପୁଲିଅରୁ ଅଧିକ ପାଣି ଯେଉଁଟା କହିବା, ଏ ଯେହେତୁ ଜଳ ନିଷ୍କାସନ ହେଇପାରୁନି। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଠାରେ ଯେଉଁ ସିଟି ବସ୍ ଗୁଡ଼ିକ ରହିଛି, ସିଏ ମଧ୍ୟ ଜଳ ଅଟକାଉଥିବା ନେଇକି ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ସ୍ଲଟ୍ ବୁକିଂ ଯେହେତୁ କରିଛନ୍ତି, ଟୀକାରେ ପଶିକି ପାଣିରେ ପଶିକି ଟୀକା ନେବା ପାଇଁ ଆସୁଛନ୍ତି, ଆମେ ଟିକେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଆଜ୍ଞା ମ୍ୟାଡ଼ମ୍, କୁଆଡ଼େ ଆସୁଛନ୍ତି? ବ୍ୟବସ୍ଥା କ'ଣ ହେଇଛି ଦେଖୁଛନ୍ତି ତ, ପାଣି ତ ମାନେ ବର୍ଷା ତ ହେଇଛି, ପାଣି ବହୁତ ବି ଠିଆ ହେଇଛି, ଜଳ ନିଷ୍କାସନ ହେଇଛି, ଡ୍ରେନେଜ୍ ବର୍ତ୍ତିଥିବ ତେଣୁ ଡ୍ରେନେଜ୍ ହେଇପାରୁନାହିଁ। ଆଉ ଡ୍ୟୁଟି କରିବାକୁ ଆସିଛନ୍ତି ସେମାନେ ମଧ୍ୟ କେଉଁଭଳିଆ ତାଙ୍କ ଡ୍ୟୁଟି ସୁଚାରୁ ରୂପେ କରିବେ, ତ ସେଥିପାଇଁ ସେମାନେ ମଧ୍ୟ ପାଣିରେ ପଶିକି ଆସିବା ପାଇଁ ବାଧ୍ୟ ମଧ୍ୟ ହେଉଛନ୍ତି। ଆଜ୍ଞା, କ'ଣ ପାଇଁ ଆସିଛନ୍ତି ଆପଣ? ଟୀକା ନେବା ପାଇଁ। ଏତେ ପାଣିରେ ପଶିକି ଆସୁଛନ୍ତି, କାହିଁକି ବ୍ୟବସ୍ଥା ଠିକ୍ ନାହିଁ? ବ୍ୟବସ୍ଥା ଠିକ୍ ନାହିଁ ମାନେ ପ୍ରଶାସନ କିଛି କରୁନି ଆଉ। ପ୍ରଶାସନ ଏଇଟା କି ଶୁଣୁନି, ଏଇଟା ଟିକେ ଉଞ୍ଚା କରିବା, ଇଏ କରିବା ଟିକେ। ଆଜ୍ଞା, ଆପଣ ଜାଣିଥାନ୍ତୁ, ଏଇଠି ସହରର ବିଭିନ୍ନ ଜିଲ୍ଲା ପ୍ରଶାସନଙ୍କର ସରକାରଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେଉଁଟାକି ଗାନ୍ଧୀ ସ୍ମୃତି ଭବନ ଭାବରେ ଜାଣିଛନ୍ତି, ତ ଏଠିକାର ଅବସ୍ଥା ଏମିତି, ଏକ ଟୀକାକରଣ କେନ୍ଦ୍ର ମଧ୍ୟ କରାଯାଇଛି, ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି, ଲୋକମାନେ କେମିତି ସୁଚାରୁ ଭଲରେ ଆସିବେ, ଟୀକା କେମିତି ନେବେ, ସେଥିପ୍ରତି କ'ଣ ଧ୍ୟାନ ଦେଇନାହାନ୍ତି? କିଛି ଧ୍ୟାନ ଦିଆହେଇନି କିଛି। ଦେଖୁଛନ୍ତି ଆପଣ, ଦେଖୁଛନ୍ତି ବର୍ଷା ଦିନ ହେଲାବେଳକୁ ପାଣି ଭରି ହେଉଛି ପରା ଏଇ ଏରିଆରେ, ଆଉ ଲୋକ ବହୁତ ଅସୁବିଧାରେ ହେଉ ସମ୍ମୁଖୀନ ଆସିକି ଏଠି ଯେତେବେଳେ ଦେଖିବା ପାଇଁ। ଆଜି ତ ଦେଖୁଛନ୍ତି ଯିଏ ବେଗ ଟୀକାବାଲା ମାନେ ଯିଏ ଆମେ ଟୀକା ଇଏ କରନ୍ତିନି, ଆମର ନା ନା ଭ୍ୟାକ୍ସିନ୍ ପାଇଁ ଆମର ଯେଉଁଟା ଯିଏ ସ୍ଲଟ୍ ବୁକିଂ ଯାଏ କରନ୍ତିନି, ଯେଉଁମାନେ 45 ଅଧିକ ଯେଉଁମାନେ ସେମାନଙ୍କର ଲାଇନ୍ ଧରତେ ପଡ଼ିବ, ସିନିୟର ସିଟିଜେନ୍ ମାନେ ସିନିୟର ସିଟିଜେନ୍ ଯେତେବେଳେ ଆସିବେ ଦେଖିବେ ଲାଇନ୍ ଧରିଥିବେ ଏ ମୁଣ୍ଡରୁ ଆସି ମୁଣ୍ଡ ଯାଏ ଏଇ ପାଣିରେ, ଆପଣ ଦେଖିବେ ଆପରେ ନେକ୍ସଟ ଇଏଟା ଆସିବେ ଦେଖିବେ। ବ୍ୟବସ୍ଥା ପ୍ରତି କ'ଣ କହୁ, କେମିତି ଦେଖୁଛନ୍ତି ଏ ଯେଉଁ ବ୍ୟବସ୍ଥା? ଏ ବ୍ୟବସ୍ଥା କ'ଣ, ପ୍ରଶାସନ ଆଉ ଟିକେ ଚାହିଁଲେ ଠିକ୍ କରିପାରିବ, ପ୍ରଶାସନ କାହିଁ ଚାହିଁଥିଲେ ତ ଏଇଟା ହେଇସାରନ୍ତାନି ଏତେବେଳକୁ। ଦେଖନ୍ତୁ, ଲୋକମାନେ ଗାଡ଼ିରେ ହୁଅନ୍ତୁ ବା ଚାଲିକି ହୁଅନ୍ତୁ, ଏତେ ଏତେ ପାଣିରେ ପଶିକି ସେମାନେ ଆସୁଛନ୍ତି, ଯେହେତୁ କରୋନା ଟୀକାର ବା ସ୍ଲଟ୍ ବୁକିଂ କରିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି, ସେମାନେ ଆସୁଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କୁ ଟୀକା ନେବା ପାଇଁ ପଡ଼ିବ, ସେଥିପାଇଁ ପାଣିରେ ପଶିକି ସେମାନେ ଆସିବା ପାଇଁ ପଡ଼ୁଛି। ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କୁ ଟିକେ, ଆଜ୍ଞା ମ୍ୟାଡ଼ାମ୍, ଆମେ ଦେଖୁଛୁ କୁଆଡ଼େ ଆସୁଛନ୍ତି ଆପଣ? ଭ୍ୟାକ୍ସିନ୍ ନେବାକୁ ଆସୁଛୁ। ଏତେ ପାଣିରେ ପଶିକି ଆସୁଛନ୍ତି, କ'ଣ କହିବା ଟୀକାକରଣ କେନ୍ଦ୍ର କ'ଣ ହେବା କଥା? ସଜାଗ ହେବା କଥା ଜିନିଷଟାକୁ, ଏମିତି ବର୍ଷା ପାଗରେ ଆଉ ଏମିତି ଲୋକ ହଇରାଣ ହେଇକି ଆସୁଛନ୍ତି, ହଁ ଆଉ ଆମକୁ ତ ନେବାକୁ ପଡ଼ିବ ଜିନିଷଟା, ଆଉ କ'ଣ କରିବ? ପ୍ରଶାସନ କ'ଣ ଦୃଷ୍ଟି ଦେଉ ଦୃଷ୍ଟି ଦେଉନାହାନ୍ତି, ଦୃଷ୍ଟି ହେଲେ ଅବସ୍ଥା ହେଇନଥାନ୍ତା ଆଜି। ଆମେ ପ୍ରଶାସନ ଯଦି ଦୃଷ୍ଟି ଦେଇଥାନ୍ତା, ପୌର କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦେଇଥାନ୍ତେ, ତ ନିଶ୍ଚିତ ଭାବେ ଲୋକମାନେ ସୁରୁଖୁରୁରେ ଆସି ଟୀକା ନେଇଥାନ୍ତେ, ଯେହେତୁ ସ୍ଲଟ୍ ବୁକିଂ କରିଛନ୍ତି ସେମାନେ, ତ ଟୀକା ନେବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ତା ସହିତ ଏତେ ଏତେ ପାଣିରେ ପଶିକି ଆସିକି ସେମାନେ
ଟିକା ମଧ୍ୟ ନେଉଛନ୍ତି। ସେ ଗୋଟେ କଥା କହୁଛନ୍ତି ସମସ୍ତଙ୍କର, ଯେହେତୁ ଏଇଟା ସବୁଠୁ ସରକାରୀ ଏବଂ ବେସରକାରୀ ବହୁ କାର୍ଯ୍ୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ହୁଏ, ତ ଜଳ ନିଷ୍କାସନର ବ୍ୟବସ୍ଥା କରିବା ନିହାତି ଦରକାର, ତା ସହିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦରକାର। ଆଜ୍ଞା ମ୍ୟାଡ଼ାମ୍ କୁଆଡ଼େ ଆସିଛନ୍ତି? ଟିକା ନେବା ପାଇଁ ଆସିଛି ଆଉ। ପାଣି ଏମିତି ଟିକାକରଣ କେନ୍ଦ୍ରରେ ଏଭଳି ବ୍ୟବସ୍ଥାକୁ କୋଭଳି ଦେଖୁଛନ୍ତି ଆପଣ? ଆଉ କ'ଣ କରିବା, ନେବାକୁ ତ ହେବ ଯଦି ଏଇଟା ସରକାର ବୁଝିବା କଥା ନା, ଆଉ ଆମେ କ'ଣ କରିପାରିବା? ଲାଇନ ଅନୁସାରେ ଯାହା ପଡ଼ିବ ଆମର ଏଠି ଜଳ ନିଷ୍କାସନ ହେଇପାରୁନି, କ'ଣ କାହାକୁ ମୁଖ୍ୟତଃ କିଏ ଦାୟୀ ବୋଲି ଭାବୁଛନ୍ତି? ଦାୟୀ ଏଠିକାର ଯେ ମାନେ ହଉଛି ବୁଝାବୁଝି ଦାୟିତ୍ୱ ନେଉଥିବେ ସେମାନେ ପ୍ରଶାସନ। ଆଜ୍ଞା ମ୍ୟାଡ଼ାମ୍ କ'ଣ କହିବେ, ଏତେ ଏତିକି ପାଣିରେ ପଶିକି ଆସିଛନ୍ତି, କ'ଣ ଟିକା ନେବେ ନା ଆପଣ ଟିକା ଦେବେ? ଟିକା ନେବା ପାଇଁ ତ ଆସିଛି, ବଟ୍ ଜାଣିନି ଏତେ ଏଠି ପାଣି ଅଛି ବୋଲି, ଆଉ ଫିର୍ ବି ଏଠି ଏମିତି କିଛି ସୁବିଧା ନାହିଁ ବାହାର କରିବା ପାଇଁ, ତ ବହୁତ ମାନେ ଇଏ ଲାଗୁଛି ଯେ ଏତେ ବଡ଼ ଆମ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପଡ଼େ, ଏଠି ପାଣି ବାହାରି ପାରୁନି, ଏମିତି ପ୍ରୋବ୍ଲେମ୍ରେ ଫେସ୍ କରିବା ପାଇଁ ଆମକୁ ହେଉଛି। ତ କ'ଣ କହିବେ, ଏଠି ପ୍ରଶାସନ ଆପଣ ଜାଣିଥାନ୍ତୁ, ଏଠି ସରକାରୀ ଏବଂ ବେସରକାରୀ ବହୁ ପ୍ରଶାସନର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ। ଯଦି ଗାନ୍ଧୀ ସ୍ମୃତି ଭବନ ପରିସରର ଏଭଳିଆ ଦୃଶ୍ୟ, ତା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଥଣ୍ଡା ନ ହେବ କି କ'ଣ ନ ହେବ ଭ୍ୟାକ୍ସିନ୍ ନେବେ ବା କରୋନାରୁ ବଞ୍ଚିବା ପାଇଁ ଜୀବନ ରକ୍ଷାକାରୀ ଭ୍ୟାକ୍ସିନ୍ ନେଉଛନ୍ତି, ତ ଏମାନଙ୍କୁ ପାଣିରେ ପଶିକି ଆସିବା ପାଇଁ ପଡ଼ୁଛି, ଏ ବ୍ୟବସ୍ଥାକୁ କେଉଁଭଳି ଦେଖୁଛନ୍ତି? ମାନେ ଭ୍ୟାକ୍ସିନ୍ ନେବା ପରେ ତ ପାଣି ଟୋଟାଲି ବଡିରେ ଲାଗିବା କଥା ନୁହେଁ, ବଟ୍ ଯେମିତି ସିଚୁଏସନ୍ ଆସୁଛି ମାନେ ଭ୍ୟାକ୍ସିନ୍ ନେଲା ପରେ ଆହୁରି କ୍ରିଟିକାଲ୍ ସିଚୁଏସନ୍ ହେବ ଲାଗୁଛି। ଆଜ୍ଞା ଆଜ୍ଞା, ଦେଖୁଛନ୍ତି ଯେଉଁ ଲୋକମାନେ ଆସୁଛନ୍ତି ବା ଭ୍ୟାକ୍ସିନ୍ ନେଉଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ସବୁ ନେଉଥିଲୁ, ସେମାନେ କହୁଛନ୍ତି ଦେଖନ୍ତୁ ଯେହେତୁ ପ୍ରଶାସନର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏଠାରେ ମଧ୍ୟ ହୁଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ, ଯେଉଁଟାକି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ନାମରେ ପରିଚିତ, ଆଉ ସେଇଟାରେ ମଧ୍ୟ ଏକ ଟିକାକରଣ କେନ୍ଦ୍ର କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କହୁଛନ୍ତି ଯେହେତୁ ସ୍ଲଟ୍ ବୁକିଂ ସେମାନେ କରିଛନ୍ତି, ତ ସେମାନଙ୍କୁ ଟିକା ନେବା ପାଇଁ ପଡ଼ିବ, ଚାହେ ସେ ପାଣିରେ ହେଉ ବା ଅନ୍ୟ କୌଣସି ଉପାୟରେ ହେଉ, କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସମସ୍ତେ ଦାବି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହ ଜନପ୍ରତିନିଧିମାନଙ୍କ ଦାୟିତ୍ୱହୀନତା ପାଇଁ ସେମାନଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।